ହ୍ୟାଲୋ ଫ୍ରେଣ୍ଡସ୍, ମନୋଜ୍ୱାଳ ୟୁଟ୍ୟୁବ୍ ଚ୍ୟାନେଲ୍ ପର୍ଯ୍ୟନ୍ତରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି LPG ସିଲିଣ୍ଡର ଏବଂ ରାସନ କାର୍ଡ଼କୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସରକାର। LPG ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ସମ୍ପର୍କରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜନସାଧାରଣଙ୍କୁ ପ୍ରଦାନ କରିଛନ୍ତି। ସରକାରଙ୍କ ଦ୍ୱାରା ସେହି ଦାବିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ LPG ସିଲିଣ୍ଡର ମୂଲ୍ୟରେ ସାପ୍ତାହିକ ଏବଂ ଦୈନିକ ଆଧାରରେ ବଦଳିବ। ଏହାକୁ ନେଇ ସରକାରୀ ଫ୍ୟାକ୍ଟ ଚେକର PIV ଫ୍ୟାକ୍ଟ ଚେକ୍ ଏକ ଟ୍ୱିଟ୍ ମାଧ୍ୟମରେ ସୂଚନା ସେୟାର କରିଛି। ଏହି ଟ୍ୱିଟ୍ରେ କୁହାଯାଇଛି କି କିଛି ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ତୈଳ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଦୈନିକ କିମ୍ବା ସାପ୍ତାହିକ ଭାବେ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିଛନ୍ତି। ତେବେ ଏହି ଦାବି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଭାରତ ସରକାର ଜଣାଇଛି। LPG ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ସମ୍ବନ୍ଧୀୟ କୌଣସି ଘୋଷଣା କରିନାହାନ୍ତି ସରକାର, କିନ୍ତୁ କିଛି ଗଣମାଧ୍ୟମ ଫେକ୍ ନ୍ୟୁଜ୍ ଭାଇରାଲ କରିଛନ୍ତି। PIV ଭାଇରାଲ ନ୍ୟୁଜ୍ ଟ୍ୱିଟର ମଧ୍ୟ ସେୟାର କରିଛି। ଏଥିରେ ଦାବି କରାଯାଇଛି ଯେ ଡିସେମ୍ବରରେ 2 ଥର ମୂଲ୍ୟ ବୃଦ୍ଧି କରିବା ପରେ LPG ବିତରକମାନେ ପ୍ରତି ସପ୍ତାହରେ ଘରୋଇ ଗ୍ୟାସ୍ର ମୂଲ୍ୟ ପରିବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। ଏହା ସହିତ ଏହା ମଧ୍ୟ କୁହାଯାଇଛି ଯେ ପରିବର୍ତ୍ତନ ପ୍ରତିଦିନ ମଧ୍ୟ ହୋଇପାରେ। ତେବେ ଏହାକୁ ସମ୍ପୂର୍ଣ୍ଣ ସରକାର ରୂପେ ଭିତ୍ତିହୀନ ଏବଂ ମିଥ୍ୟା ବୋଲି ଜଣାଇଛନ୍ତି। ଏଥିସହିତ ପୂର୍ବରୁ PIV ଫ୍ୟାକ୍ଟ ଚେକ୍ ସେହି ଦାବିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି ଯେ ଯଦି 3 ମାସ ପର୍ଯ୍ୟନ୍ତ ରାସନ କାର୍ଡ଼ ବ୍ୟବହାର ନ କରାଯାଏ ତେବେ ଏହାକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରିଦିଆଯିବ। PIV ଫ୍ୟାକ୍ଟ ଚେକ୍ ଦର୍ଶାଇଛି ଏହି ଦାବି ସମ୍ପୂର୍ଣ୍ଣ ରୂପେ ନିରାଧାର ଅଟେ ବୋଲି ସରକାର ଜଣାଇଛନ୍ତି। PIV ଫ୍ୟାକ୍ଟ ଫେକ୍ ଟ୍ୱିଟ୍ କରିଛି କି କିଛି ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ଏହାକୁ ଦାବି କରାଯାଉଛି ଯେ ଯଦି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏମିତି କରିବା ପାଇଁ, 3 ମାସ ଧରି ରାସନ କାର୍ଡ଼ ବ୍ୟବହାର ନହେଲେ ତାକୁ ସବୁଦିନ ପାଇଁ ରଦ୍ଦ କରିଦିଆଯିବ, ତେବେ ଏହି ଦାବି ସମ୍ପୂର୍ଣ୍ଣ ମିଥ୍ୟା ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଦେଇଛନ୍ତି।